ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ମୁଁ ଆଜି କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୋ ନିଜ କଥା, ମୁଁ ଯାହା ଚିନ୍ତା କରେ, ମୁଁ ଯାହା ଭାବେ, ମୁଁ ସେଇଟା କହିବାକୁ ଚାହୁଁଛି। ଯେଉଁ ଆପଣ ୟୁଟ୍ୟୁବ୍ ଏବେ ଖୋଲିଲା ମାତ୍ରେ ଗୋଟେ କେସ୍ ଆସିଛି ଶ୍ରଦ୍ଧା ଅଫତାବର, ସେଇଟା ତ ସମସ୍ତେ ଜାଣିଥିବେ। ଖୋଲିଲା ମାତ୍ରେ କି ୟୁଟ୍ୟୁବ୍, ତାଙ୍କର ହିଁ କେସ୍ ଚାଲିଛି। ମୁଁ ବି ସେଇଟା ବହୁତ ଦେଖୁଛି। କିନ୍ତୁ ସିଏ ଶ୍ରଦ୍ଧା ଯିଏ ବହୁତ ବଡ଼ ଭୁଲ ବି କରିଛି, ସେ ବି କରିବାର ନଥିଲା। କାରଣ ବାପା ମା' ଏତେ ବର୍ଷର ଭଲ ପାଇବା ସେ ଛାଡ଼ିକି ଯେହେତୁ ଆସିଲା ଗୋଟେ ଆଜିକାଲିକା ପିଲା ପାଇଁ, ସେ ଚିନ୍ତା କଲାନି, ମୋତେ 25 ବର୍ଷ ଯାଏଁ ମୋତେ ଯେଉଁ ବାପା ମା' କେତେ କଷ୍ଟ କରିକି ମୋତେ ବଡ଼ କରିଥିଲେ, ସେ ହିଁ ବାପା ମା' ଜାଣିଥିବେ ଯେ ବାପା ମା' ଛୁଆକୁ ବଡ଼ କରିବା କଷ୍ଟଟା ସେ ହିଁ ଅନୁଭବ କରିବେ। ଏତେ ବଡ଼ କଲେ କି ମୁଁ ତାଙ୍କୁ କେମିତି ଆଜିକାଲିକା ପିଲା ପାଇଁ ଛାଡ଼ିକି ପଳେଇବି? ମୁଁ ଡିସିସନ୍ ନେଲି କ'ଣ, ମୁଁ ବଡ଼ ହେଇଗଲି, ମୋ ଡିସିସନ୍ ମୁଁ ନିଜେ ନେଇପାରିବି। ଆରେ, ତୁ ଯେଉଁ ଏତେ ବଡ଼ ହେଲୁ, ତୋତେ ଏତେ ଯାଏଁ ଆଣିଲା କିଏ? ସେଇ ବାପା ମା' ନା? କିନ୍ତୁ ଠିକ୍ ବେଳକୁ ତୁ ବାପା ମାଆଙ୍କୁ ଛାଡ଼ିକିରି ଅନ୍ୟ କାହା ସହିତ ପଳେଇ ଯାଉଛନ୍ତି। ସମସ୍ତଙ୍କ କଥା କହୁଛି, କିନ୍ତୁ ଆପଣମାନେ ବୁଝନ୍ତୁ, ବାପା ମା' ଛଡ଼ା ଭଲ ପାଇବା ଦୁନିଆରେ କେହି ବି ଦେଇପାରିବେନି। ଆଉ ତୁମେ ଖାଅ ନ ଖାଅ, ସେଇଟା ବାପା ମା' ହିଁ ବୁଝିପାରିବେ, ଆଉ କୌଣସି ଲୋକ ବୁଝିପାରିବେନି। ଯଦି 4 ଦିନ ବି ଉପାସ ରୁହ, ତାହେଲେ କେହି ବି ବୁଝିପାରିବେନି, କେବଳ ବାପା ମାଆଙ୍କୁ ଛାଡ଼ିଦେଲେ। ଆଉ ତାଙ୍କ ଭଲ ପାଇବା କାହା ସହିତ ବି ତୁଳନା କରିହେବନି। ଅସରନ୍ତି ଭଲ ପାଇବା ତାଙ୍କର। ଆମେ ତ ଭଗବାନଙ୍କୁ ପୂଜା କରୁଛୁ, ମାନୁଛୁ, ସେ ଜଣେ ମୂର୍ତ୍ତି ହେଇକି ଆମେ ଏତେ ମାନୁଛୁ। କିନ୍ତୁ ଯିଏ ଆମ ଆଗରେ ଭଗବାନ ଅଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ କି ଚିହ୍ନି ପାରୁନୁ, ବହୁତ ହତାଦର କରୁଛୁ। ତେଣୁକରି ମୋ ଚିନ୍ତା ଅନୁସାରେ ଯିଏ ଜିଅନ୍ତା ଅଛନ୍ତି, ତାଙ୍କୁ ତମେ ପୂଜା ନ କର, କିନ୍ତୁ ସ୍ନେହ, ମମତା, ଆଦର ଦେଇକି ସମ୍ମାନ ଦିଅ। ଯିଏ ଅଛନ୍ତି, ଯାହା ପାଖରେ ବାପା ମା', ଯାହା ପାଖରେ ତ ନାହାନ୍ତି ନାହାନ୍ତି, କିନ୍ତୁ ଯାହାର ଅଛନ୍ତି, ସେତିକି ସମ୍ମାନ ଦିଅ, ଭଲ ପାଇବା ଦିଅ। ତାଙ୍କଠାରୁ ଭଗବାନ ବଡ଼ କେହି ବି ନାହାନ୍ତି। ଆଉ ଭଗବାନ ବି ନିଜେ ମାନନ୍ତି କି ବାପା ମା' ହିଁ ସବୁଠୁ ବଡ଼। ଯେହେତୁ ସିଏ ଆମକୁ ଜନ୍ମ ଦେଇଛନ୍ତି, ଆଉ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ତେଣୁକରି ସେ ହିଁ ଆମ ପାଇଁ ବହୁତ ବଡ଼ ଭଗବାନ। ତେଣୁ ଆମେ ତାଙ୍କୁ ହତାଦର କରିବାନି। ଯଦି ବି ହଁ, ଭଲ ପାଇବାଟା ଖରାପ ନୁହେଁ, ଭଲ ପାଅ, କିନ୍ତୁ ଯେଉଁଠି ବାପା ମାଆଙ୍କ ରାଜି ହେଉଛି, ବାହା ହୁଅ। ନହେଲେ ଯେଉଁଠି ବାପା ମା' ମନା କରୁଛନ୍ତି, ତୁମେ ଚିନ୍ତା କର ଯେ ଯାହାକି ବାପା ମା' ମନା କରୁଛନ୍ତି ମାନେ ଆମ ପାଇଁ କିଛି ସେଇଟା ଭଲ ଥିବ। ବାପା ମା' ଯେଉଁଠି ବାହାଘର କରୁଛନ୍ତି, ତୁମେ ସେଇଠି ହିଁ ବାହା ହୁଅ ଆଉ ବହୁତ ଖୁସିରେ ରହିବ। ହଁ, ହେଉଛି କେତେ ଜାଗା ସେମିତି ବି ହେଉଛି, ବାପା ମା' ବାହା ଦେଉଛନ୍ତି ବି, ଝିଅମାନଙ୍କୁ ହଇରାଣ କରୁଛନ୍ତି, ବୋହୂମାନଙ୍କୁ। ସେଇଟା ସେ ନିଜେ ଚିନ୍ତା କରିବା ଦରକାର। ଗୋଟେ ଝିଅଟେ ପର ମାନେ ଆସୁଛି ନିଜ ଘର ଛାଡ଼ିକି ଅନ୍ୟ ଘରକୁ, ମାନେ ଯାହାକି ସେ କାହାକୁ ବି ଚିହ୍ନିନି, ତା ଘରକୁ ଆସୁଛି। ସେ ମାନେ ତାଙ୍କ ସହିତ ସେ କ'ଣ ପସନ୍ଦ କରେ, ସେ କ'ଣ ଖାଉଛି, ନିଜ ଇଚ୍ଛାକୁ ମାରି ଦେଉଛି ତାଙ୍କ ସକାଶେ। କିନ୍ତୁ ସେ ବୁଝିପାରୁନାହାନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଅଛି, ବହୁତ କେସ୍ ବି ଆସୁଛି। କିନ୍ତୁ ସେ ବି ସେଇଟା ଚିନ୍ତା କରିବା ଦରକାର। ଗୋଟେ ଝିଅଟେ ତା ନିଜ ପରିବାରକୁ ଛାଡ଼ିକି ଆମ ଘରକୁ ଆସିଲା, ଆମକୁ ଆପଣାଇଲା, କିନ୍ତୁ ଆମେ ତାଙ୍କୁ ବୁଝିବା ଦରକାର। ସେଇଟା କେହି ବି ବୁଝୁନାହାନ୍ତି ଆଜିକାଲି ଇଏରେ। ମୋ ନିଜ ଚିନ୍ତାଧାରାଟା, ମୁଁ ଯାହା ଭାବେ ମୁଁ ସେଇଟା କହୁଛି। ଆଉ ଆପଣମାନଙ୍କୁ କ'ଣ ଲାଗେ ମୁଁ କହିପାରିବିନି। କିନ୍ତୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଖରାପ ଲାଗେ କହିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ କି ମୁଁ କ'ଣ କହିଲି ସେଇଟା ଆପଣମାନଙ୍କୁ ଭଲ ଲାଗେ, ଯଦି ଇମ୍ପୋର୍ଟାଣ୍ଟ ଥିବ, ଆପଣ କମେଣ୍ଟରେ ନିହାତି କହିବେ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ରହୁଛି, ନମସ୍କାର।